କରିବି କଣ ମୁଁ ସେଇ ଶଳା ତାକୁ ବାଲେଶ୍ୱର ଯାଇକି ବୋଲେରୋ ନେଇ ଯାଇଛି ମାର୍କେଟରେ କେତେ ଜିନିଷ ବିକ୍ରି ହଉଛି ତୁ ସେଇଟା ସିନା ତାକୁ ଖାଇବୁ ତୋର ମୋର ସେ ଯାହା ଖାଉଛି ତୁ କଣ ମାଗୁଏ ହଉ ହେଲା ତୁ ଯଦି ବାପା ତାକୁ କିଣିଛୁ ମୋର ବି ସେଥିରେ ଟିକେ ଭାଗ ଅଛି ମୁଁ ସେଇ ମାନେ ଶଳାର ମାରିକି ତୁ ରାଗୁଛୁ କାହିଁକି ଯେ ଲୋକ କଣ ତାଙ୍କ ଜିନିଷ କଣ ଭଡ଼ାରେ ଦଉନାହାନ୍ତି ମୁଁ ସେଇ ବାପା ତୁ ତୋର ଚଉଠି କରେ ହେଲେ କରିସାରିଲା ପରେ ମତେ ଘଣ୍ଟାଏ ଘଣ୍ଟିଏ ଦବୁ ମୁଁ ପୁରା କାମ ସରେଇ ଦେବି ମୁଁ ସେଇ ମତେ କଣ ଟେଣ୍ଟ ବାଲା ହାଣ୍ଡି କିଛି ଭାବିଲୁ ଭଡ଼ାରେ ନବୁ ଟେଣ୍ଟ ବାଲା କର ବଡ଼ ବଡ଼ ହାଣ୍ଡି ବଡ଼ ବଡ଼ ଦେଖୁଛି ତୋ ହାଣ୍ଡି ଦେଖୁଛିର ଟିକେ ସାଇଜ ଛୋଟ ମୁଁ ସେଇ ଚଳିବ ବେଶୀ ବଡ଼ ହାଣ୍ଡି ଦେଖୁଛି ହେଲେ ମତେ ଅସୁବିଧା ହବନି ମୋ ସାଇଜ ତ ଦେଖୁଛୁ ତୁ ମୁଁ ସେଇ ଶଳା ଯିବୁ ନା ଦେଖିବୁ ହାଣ୍ଡି ଦେଖିକି କହିସାରିଲୁଣି ଟେଣ୍ଟ ବାଲା ଶଳା ତୁ ଯିବୁ ନା ମୁଁ ତ ନାଇଁ ବାପା ତୁ ତା ସାଙ୍ଗେ ଚଉଠି କର ବାପା ମୁଁ ଏଠି ଟିକେ ବସି କିଛି ଭୁଲଭାଲ ହେଇଯାଏ ବାପା ମୁଁ ଟିକେ ବତେଇ ଦେବି ରେ ମୁଁ ସେଇ मो साइज भी सेतिकी थिला हेले तो साइज बढ़ीगला मो साइज सेतिकी रे रहीगला बोल तू मते साइड करी या तो धरी चले आसिलु मु सेबे जिपुना ने देखियो हां जिपुना देखियो हां नाही बाबा मु जाउछी इलो बोलो ये कोन चौटी करी बोली पूरा गरम होई अछि हो बाबा तू तोर चौटी करे मु जाउची तू जा सुंदरी